ରାଜ୍ୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଏହି ରଜ ପର୍ବ ଛୁଟି ପରେ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଏହି ମଧ୍ୟରେ ସ୍କୁଲ ଖୋଲିଲେ ଛାତ୍ରୀଙ୍କ ଲାଗି ବଡ଼ ଘୋଷଣା। ଏମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଡାଏରୀ ଯୋଗାଇ ଦିଆଯିବ। ଏହା ସହ ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯିବ। ତେବେ 2023-24 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତ୍ୟେକ ଜାତୀୟକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ତେବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମୋଟ 64ଟି ବିକ୍ରୟ କେନ୍ଦ୍ରରେ ଏହା ଉପଲବ୍ଧ ହେବ। ଏହାଛଡ଼ା 2023-24 ଶିକ୍ଷାବର୍ଷ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ବଣ୍ଟନ କରାଯିବ। ଯଦି କିଛି ଡାଏରୀ ବଳକା ରୁହେ, ତାହେଲେ ଏହାକୁ ବିଦ୍ୟାଳୟ ପଏଣ୍ଟରେ ରଖାଯିବ। ତେବେ ଭବିଷ୍ୟତରେ ଆବଶ୍ୟକ କରୁଥିବା ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ। ଏହାଛଡ଼ା ସମସ୍ତ ସରକାରୀ ବିଦ୍ୟାଳୟକୁ ଦୁଇଟି ଲେଖାଏଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଦାନ କରାଯିବ। ଉଭୟ ଏଲିମେଣ୍ଟାରୀ ଏବଂ ମାଧ୍ୟମିକ ବର୍ଗ ଥିବା ନୋଡାଲ ବିଦ୍ୟାଳୟକୁ ଚାରିଟି ଲେଖାଏଁ କ୍ୟାଲେଣ୍ଡର ଦିଆଯିବ। ତେବେ ଦୁଇଟି କ୍ୟାଲେଣ୍ଡର ମଧ୍ୟରୁ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ଗୃହରେ ଏବଂ ଅନ୍ୟଟି ଷ୍ଟାଫ୍ କମନ ଗୃହରେ ଟଙ୍ଗାଯିବ। ତେବେ ବଡ଼ ଅପଡେଟ୍ ମୁତାବକ, ସ୍କୁଲ ଖୋଲିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ।